sono finita. Buona. ରହିଛି ଆମର ରାଧାକାନ୍ତଜୀଙ୍କର, ଗୋଟେ ହେଉଛି ରାଜନଗର ମେଲଣ, ଗୋଟେ ଡେରାବିଶ ମେଲଣ, ଆଉ ଗୋଟିଏ ହେଉଛି ଓଳକଣା ମେଲଣ। ଏଇ ତିନୋଟି ମେଲଣରେ ଆମ ଠାକୁର ଅବସ୍ଥାନ କରନ୍ତି। ଉଭୟ ଲକ୍ଷ୍ମୀ ଠାକୁରାଣୀ ଏବଂ ରାଧାକାନ୍ତଜୀ ଗୋଟିଏ ବେଦୀରେ ବସନ୍ତି। ଏଇ ବେଦୀରେ ବସିଲା ବେଳେ ତାଙ୍କର ଚାନ୍ଦୁଆ ବନ୍ଧାଯାଏ, କଦଳୀ ଗଛ ପୋତାଯାଏ, କଳସ ବସାଯାଏ, ଯାହାକି ଅତି ସମ୍ମାନର ସହିତ ଠାକୁରଙ୍କୁ ସେଠି ସେବା ପୂଜା କରାଯାଏ। ଜୟ ଜଗନ୍ନାଥ। ଆମେ ହରେ କୃଷ୍ଣ କର ଏଇ ରାଧାକାନ୍ତଜୀଉ ମନ୍ଦିରର ସେବାୟତ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମନ୍ଦିର ଥିବାର ଯାହା ଆମେ ଜନଶ୍ରୁତିରୁ ଶୁଣିଛୁ। ଯେତେବେଳେ ପ୍ରଥମେ ରାଜା ଆସିଲେ ଆଳି ରାଜା, ସେ ଡେରାବିଶରେ ତାଙ୍କର ଅବସ୍ଥାପନ କରିଥିଲେ, ସେଠାରେ ସେ ଡେରା ପକାଇଥିଲେ ଏବଂ ସେଥିପାଇଁ ତାକୁ ଡେରାବିଶ ବୋଲି କୁହାଯାଉଛି। ଏବଂ ସେଠାରେ ସେ ରହି ଏଇ ଆଖପାଖ ଅଞ୍ଚଳକୁ ଅଧିକାର କରିଥିଲେ। ଅଧିକାର କରିବା ପରେ ଧୀରେ ଧୀରେ କ୍ରମେ ସେ ରାଜନଗରରେ ଆସିକି ପହଞ୍ଚିଲେ ଏବଂ ରାଜନଗର ଗୋଟେ ଉଚ୍ଚ ସ୍ଥାନ ଥିବାରୁ ଏଇଟାକୁ ରାଜା ତାଙ୍କର ବାସସ୍ଥାନ ପାଇଁ ସ୍ଥିର କଲେ। ଏବଂ ଏଇଠି ସେ ପାଖରେ ଗୋଟେ ନଅର ଅଛି, ଆମର ବହୁତ ସୁନ୍ଦର ନଅରଟିଏ ନିର୍ମାଣ କରିଥିଲେ ଏବଂ ସେଇ ନଅରରେ ସେ ଅବସ୍ଥାନ କରୁଥିଲେ। ଧୀରେ ଧୀରେ କାଳକ୍ରମେ ଯେତେବେଳେ ରାଜସ୍ୱତ ଲୋପ ପାଇଗଲା, ବ୍ରଜସୁନ୍ଦର ଦେବଙ୍କ ସମୟରେ ରାଜସ୍ୱତ ଲୋପ ପାଇଗଲା, ତା ପରଠାରୁ ଆମର ଏଠାରେ ରାଜାଙ୍କର ଯେଉଁ ଯାହା ଥିଲା, ତାଙ୍କର ଠାକୁରବାଡ଼ି ଯାହା ସଂସ୍ଥା ଥିଲା, ସେଗୁଡ଼ିକ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଚାଲି ଆସିଲା। ଏବଂ ଫଳରେ ଜଣେ ସାଧୁ ଆସି ପହଞ୍ଚିଲେ, ଯିଏ ହେଉଛନ୍ତି 108 ଶ୍ରୀ ସନାତନ ରାମ ଦାସ। ତାଙ୍କ ତତ୍ତ୍ୱାବଧାନରେ ପ୍ରାୟ ଦୀର୍ଘ 50 ବର୍ଷ ହେବ ମଧ୍ୟ ଏଠାରେ ସେବା ପୂଜା ଚାଲିଛି ଏବଂ ଏଠାରେ ଉନ୍ନତିକରଣ କାର୍ଯ୍ୟ ବହୁତ ସେ କରିଛନ୍ତି। ରାଧାକାନ୍ତଜୀଙ୍କର ମନ୍ଦିର କରିଛନ୍ତି। ସବୁକିଛି କରିବା ପରେ ସାଧୁ ମହାରାଜ ଏଇ 2019 ମସିହାରେ ତାଙ୍କର ଦେହାନ୍ତ ଘଟିଛି। କିନ୍ତୁ ଏଠାରେ ବହୁତ ସୁନ୍ଦର ବିମାନ ଗୁଡ଼ିକ ନିର୍ମାଣ କରାଯାଇଛି, ଯାହା ନୀଳକଣ୍ଠେଶ୍ୱର ଦେବଙ୍କ ଅମଳରୁ ଏଠାରେ ଆମର ନଅର ମେଲଣ, ଆଉ ଆମର ଡେରାବିଶ ମେଲଣ, ଆଉ ଓଳକଣା ମେଲଣ, ଏଇ ତିନୋଟି ମେଲଣ କରିବା ପାଇଁ ଏଠି ସ୍ଥିର କରାଯାଇଥିଲା ଏବଂ ସେଇ ନୀଳକଣ୍ଠ ଦେବଙ୍କ ସମୟରୁ ଏଇ ମେଲଣ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିପାଇଁ ଆମର 2 ଠାକୁର ରହିଛନ୍ତି ଏଠି ମୁଖ୍ୟ। ଗୋଟେ ହେଉଛନ୍ତି ଡେରାବିଶର ଲକ୍ଷ୍ମୀ ଠାକୁରାଣୀ ଏବଂ ରାଜନଗରର ରାଧାକାନ୍ତଜୀ। ଏହି 2 ପ୍ରାଧାନ୍ୟ ଦିଆଯାଏ ମେଲଣରେ, ଯେହେତୁ ଇଏ ରଜାଙ୍କର ଠାକୁର ଏବଂ ସେଥିପାଇଁ ବିଦୁର ଆମର ଓଳକଣାରେ ବିଦୁର ଗାଦି ଅଛି, ସେଠାରେ ମଧ୍ୟ ବିଦୁର ବର ମାଗିଥିଲେ ଯେ ମୁଁ ପୂର୍ଣ୍ଣିମା ଦିନ ଭୋରୁ, ଚତୁର୍ଦ୍ଦଶୀ ଦିନ ରାତି ଏବଂ ପୂର୍ଣ୍ଣିମା ଦିନ ଭୋର, ଯାହାକି ଫାଲ୍ଗୁ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ସେ ହରିହରଙ୍କର ଭେଟ ହେବା ପାଇଁ ସେଠାରେ ବର ପାଇଥିଲେ। ସେଇଥିପାଇଁ ଭଦ୍ରେଶ୍ୱରରୁ ଆସିଥାନ୍ତି ଆମର ହର ଏବଂ ରାଧାକାନ୍ତଜୀଉ ଏବଂ ଲକ୍ଷ୍ମୀ ଠାକୁରାଣୀ, ଇଏ ହେଉଛନ୍ତି ହରି। ଏଇ ଉଭୟଙ୍କର ସେଠି ଅବସ୍ଥାନ ହୋଇଥାଏ। ଉଭୟଙ୍କର ମିଳନରେ ସେଠି ଆମର ବିଦୁରଙ୍କର ଆଳତି କରାଯାଏ, ଶାଗ ଭଜା ଏବଂ ପଖାଳ ଭାତର ଭୋଗ କରାଯାଏ। ଏହିସବୁ ପରମ୍ପରା ନେଇ ଆଜି ପର୍ଯ୍ୟନ୍ତ ଏହି ମେଲଣ ଚାଲିଅଛି। ଲକ୍ଷ୍ମୀ ହେଉଛନ୍ତି ରାଜାଙ୍କର, ସେ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଚଳନ୍ତି ପ୍ରତିମା, ତେଣୁ ସେ ଲକ୍ଷ୍ମୀଙ୍କୁ ଯୁଆଡ଼େ ଯାଏ, ରାଜା ଯୁଆଡ଼େ ତାଙ୍କୁ ରଖାଯାଇଥାଏ ଏବଂ ଲକ୍ଷ୍ମୀଙ୍କର ଏଇ ରାଧାକାନ୍ତଜୀଙ୍କ ସହିତ ସମ୍ବନ୍ଧ ଥାଏ। କାରଣ ଲକ୍ଷ୍ମୀ ଠାକୁରାଣୀ ଆଉ ରାଧାକାନ୍ତଜୀ ହେଉଛନ୍ତି ଉଭୟ ଗୋଟିଏ ଅଙ୍ଗ, ସେ ଲକ୍ଷ୍ମୀ ଇଏ ହେଉଛନ୍ତି ନାରାୟଣ, ସେଇଥିପାଇଁ ତାଙ୍କୁ ଗୋଟେ ଜାଗାରେ ବସିବାର ସୁଯୋଗ ମିଳିଥାଏ। ତ ଆମେ ଏଇଠି ଯେଉଁ ମେଲଣ ପଡ଼ିଆରେ ଏଇଠି ଗୋଟେ ଗାଦି ଦେଖୁଛୁ, ଏଇଠି 2 ବଡ଼ ବିମାନ ଥୁଆ ହେଇଛି,
ଏଇଠି ଦୁଇଟି ବଡ଼ ବିମାନ କାହିଁକି ଥୁଆହେଇଛି, ଆଉ ଅଲଗା ବିମାନ କାହିଁକି ନାହିଁ, ଏ ବିଷୟରେ ଆମେ ଆସି ପଚାର ବୁଝିବା ଓ ନନା ଅଛନ୍ତି ତାଙ୍କଠୁ ବୁଝିବା। ଆଚ୍ଛା ନନା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆମେ ଜାଣିବାକୁ ଚାହୁଁଛୁ ଏଇ ଯେଉଁ ଗାଦିରେ ଦୁଇଟି ବିମାନ କାହିଁକି ଅଛି, ତାର ପାର୍ଥକ୍ୟ ଟିକେ ଆମକୁ ଟିକେ ଜଣେଇବେ। ଏଠି ହେଉଛି ମୁଖ୍ୟ ପ୍ରସଙ୍ଗ, ଇଏ ହେଉଛି ରଜାଙ୍କର ମେଲଣ। ରଜାଙ୍କର ହେଉଛି ରାଧାକାନ୍ତ, କେଉଁଠି ସେମାନେ ଆସନ୍ତି କେଉଁଠି ନୋଳସାହିରୁ, ରାଜନଗର ନୋଳସାହିରୁ ରାଧାକାନ୍ତ ଆସନ୍ତି, ରାଣୀଙ୍କର ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଇଏ କିମ୍ବଦନ୍ତୀ, ଐତିହ୍ୟ କିମ୍ବଦନ୍ତୀ ଅନେକ ପ୍ରକାର ଅଛି। ଏଇ ଯେଉଁ ରାଧାକାନ୍ତ ଲକ୍ଷ୍ମୀ ଠାକୁରାଣୀ ଏଠି କସ୍ପା ମେଲ, ଏଇ ମେଲଣର ନାଁ ହେଉଛି କସ୍ପା ମେଲଣ। କସ୍ପା ମେଲଣର କାରଣ ହେଉଛି ଯେତେବେଳେ ରଜା ରାଜୁଡ଼ା ଥିଲା ସେତେବେଳେ ରାଜାମାନେ ଏଇ ମେଲଣକୁ ପରିଚାଳନା କରୁଥିଲେ। ପରିଚାଳନା କରୁଥିଲା ବେଳେ ଯେତେବେଳେ ଠାକୁରାଣୀ ଆମର ଆସନ୍ତି ମେଲଣ ପଡ଼ିଆକୁ, ସେଇ ପ୍ରଥା ଅନୁଯାୟୀ ପରମ୍ପରା ଅନୁଯାୟୀ ଠାକୁରାଣୀଙ୍କ ଆଗରେ ବାଇଜୀ ନାଚ ହୁଏ, ବାଇଜୀମାନଙ୍କର ନାଚ ହୁଏ, ତାଙ୍କର ଯେଉଁ ଲୋକମାନେ ଅଛନ୍ତି ସେ ବାଜା କୀର୍ତ୍ତନ କରନ୍ତି। ତେଣୁ ସେଇ ମେଲଣ ଭିତରେ ରଜାହାର ଯେଉଁ ଅମଲାତନ୍ତ୍ର ଥାଆନ୍ତି, ସେ ଅମଲାତନ୍ତ୍ରମାନେ ଅଭୀରକୁ କଦଳୀ କଷ ଦେହରେ ଗୋଳେଇ ତାକୁ ପିଣ୍ଡୁଳା କରି ସେ ବାଇଜୀଙ୍କ ଉପରକୁ ଫିଙ୍ଗାନ୍ତି। ତେଣୁ ସେଇ ପ୍ରଥା ଅନୁଯାୟୀ ଏ ମେଲଣର ନାଁ ହେଉଛି କସ୍ପା ମେଲଣ। ତେଣୁ ଇଏ ହେଉଛି ରଜାଙ୍କର ମେଲଣ, ରଜାଙ୍କର ହେଉଛି ରାଧାକାନ୍ତ, ଆମ ରାଣୀଙ୍କର ହେଉଛି ଲକ୍ଷ୍ମୀ ଠାକୁରାଣୀ। ରଜାଙ୍କ ଠାକୁର ରୁହନ୍ତି କେଉଁଠି ନୋଳସାହି ନହରରେ, ଦଧିବାମୁ ଯେଉଁ ଡେରାବିଶ ଦଧିବାମୁ ଯେଉଁ ମନ୍ଦିରରେ ରୁହନ୍ତି ରାଣୀଙ୍କର ଲକ୍ଷ୍ମୀ ଠାକୁରାଣୀ। ଇଏ ସମସ୍ତେ ଇଏ ଦୁଇ ମେଳ ଇଏ ଏକ ସାଙ୍ଗରେ ଉଠିକି ଯାଆନ୍ତି, ଯେ ଆମର ତିନୋଟି ମେଲଣ କସ୍ପା ନହର ଓଳକଣା, ଓଳକଣାଟା ହେଉଛି ଆମର ପ୍ରସିଦ୍ଧ ମେଲଣ। ଓଳକଣାରେ ସେମିତି ସେଇ ପରମ୍ପରା ଅନୁଯାୟୀ ଏଠି ଯେମିତି ଯେଉଁ ବେଦୀଟି କଥା ଆପଣ ପଚାରିଲେ, ଏ ବେଦୀର ନାଁ ହେଉଛି କନକ ବେଦୀ, ଆଉ ଉପରେ ଯେଉଁଟା ଅଛି ସେଇଟା ହେଉଛି ଚନ୍ଦ୍ରାଟପ। ତେଣୁ ଏ ରଜାଙ୍କର ଅମଳରୁ ଏଠି ସମ୍ମାନ ଦିଆଯାଏ, ଯେ ରାଧାକାନ୍ତ ଆଉ ଲକ୍ଷ୍ମୀ ଠାକୁରଙ୍କୁ ସମ୍ମାନ ସ୍ୱରୂପ ବେଦୀର ଆଉ ଚନ୍ଦ୍ରାଟପର ଆଉ ବ୍ୟବସ୍ଥା ଅଛି। ଅନ୍ୟ ଯେଉଁ ବିମାନମାନେ ଆସିବେ, ବିଭିନ୍ନ ପ୍ରାନ୍ତରୁ ଯେଉଁ ବିମାନମାନେ ଆସିବେ, ତାଙ୍କ ପାଇଁ ବେଦୀ ଉଦ୍ଦିଷ୍ଟ ନାହିଁ କି ଏ କଳସର ବସିବାର ପ୍ରଥା କିଛି ନାହିଁ। ତେଣୁ ଏଠି ଯେମିତି ଯେଉଁ ପ୍ରକାର ରାଜନ ନଅରେ ମଧ୍ୟ ସେହି ପ୍ରକାର, ଓଳକଣା ମେଲଣରେ ଆପଣ ଜାଣିଥିବେ ଓଳକଣା ମେଲଣରେ ବି ସେହି ପ୍ରକାର ସେହି କନକ ବେଦୀ ପ୍ରଥମେ କନକ ବେଦୀ କି ରାଧାକାନ୍ତ ଲକ୍ଷ୍ମୀ ଠାକୁରଙ୍କୁ ପ୍ରବେଶ କରି କନକ ବେଦୀ ଉପରେ ଉପବେଶନ ହୋଇସାରିଲା ପରେ ଆଉ ଅନ୍ୟ ପ୍ରାନ୍ତରୁ ଯେତେ ଆସିବେ ବିମାନ ସେମାନେ ଆସିକି ସେଠି ତାଙ୍କ ଆସ୍ଥାନ ଗ୍ରହଣ କରିବେ। ଇଏ ବିଭିନ୍ନ ପ୍ରକାର ଏଠି ପରମ୍ପରା ଐତିହ୍ୟ ଅଛି। କେ ରାଜୁଡ଼ା ଏଠି ଆମର ଏଠି କେବଳ ରାଜୁଡ଼ା, ଓଳକଣାରେ ଦୁଇଟି ପ୍ରଥା ଅଛି। ଓଳକଣାରେ ଅଛନ୍ତି ମୋଗଲବନ୍ଦୀ ଅଛନ୍ତି ଯେଉଁ ଜମିଦାରମାନେ ଗୋଟେ ଗ୍ରୁପ, ଆମର ରାଜୁଡ଼ା ଗୋଟେ। ତେଣୁ ରାଜୁଡ଼ା ଆଉ ମୋଗଲମାନଙ୍କର ସମ୍ମିଶ୍ରଣରେ ସେଇ ଗୋଟିଏ ମଧ୍ୟସ୍ଥଳରେ ଅରାଖଣ୍ଡ ଗ୍ରାମରେ ଏଇ ମେଲଣ ଓଳକଣା ମେଲଣ ପ୍ରସିଦ୍ଧ ଲାଭ କରିଛି। ତେଣୁ କାହିଁକି ହେଇଛି ନା, ଯେତେବେଳେ ଜମିଦାର ଆଉ ରଜାଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା, ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧକୁ ଅଟକାଇବା ପାଇଁ ଆମର ଗୋଟେ ସେଇ ଓଳକଣା ପଡ଼ିଆରେ ସେଠି ସନ୍ଧି କରିଥିଲେ ରଜା ଆଉ ଜମିଦାରମାନେ ସନ୍ଧି କରିଥିଲେ। ସନ୍ଧି କରି ଏଇ ଫଗୁ ଚତୁର୍ଦ୍ଦଶୀ ଦିନ ଓଳକଣା ମେଲଣ ସାବ୍ୟସ୍ତ କରିଥିଲେ। ତେଣୁ ସେଇ ପ୍ରଥା ଗୋଟିଏ ଅଛି। ଆଉ ଅନ୍ୟପଟରେ ଅଛି ଭକ୍ତ ବିଦୁର ସେତେବେଳେ ସେ ଭଗବାନଙ୍କ ପାଖରେ ନିବେଦନ କରିଥିଲେ ଯେ ମୋତେ ଆପଣ ଦର୍ଶନ ଦେବେ କେଉଁ ବେଳରେ, କଳି ଯୁଗରେ କେଉଁ ବେଳରେ ଆପଣ ଦର୍ଶନ କରିବେ। ଏଇ ଦିନଟା ଭଗବାନ ସେଦିନ କହିଥିଲେ ଯେ ଏଇ ଫଗୁ ଚତୁର୍ଦ୍ଦଶୀ ଦିନ ମୁଁ ଯାଇକି ତୋ ପାଖରେ ପହଞ୍ଚିବି, ତୋରୁ ମୋତେ ସେଠି ଦର୍ଶନ ପାଇବି। ଏ ପ୍ରଥା ବି ଗୋଟେ ପରମ୍ପରା ଐତିହ୍ୟ ଅଛି। ତେଣୁ ସେଇ ପରମ୍ପରା ଐତିହ୍ୟକୁ ନେଇକି ଆମର ଏ କସ୍ପା ମେଲଣ ଚାଲିଛି, ଆଉ ନର ମେଲଣ ଚାଲିଛି, ଓଳକଣା ମେଲଣ ମଧ୍ୟ ଚାଲିଛି। ପରମ୍ପରା ଅନୁଯାୟୀ ଆମର ରାଧାକାନ୍ତ ହୁଅନ୍ତୁ ବା ଲକ୍ଷ୍ମୀ ଠାକୁର ହେଉଛି, ମନ୍ଦିରରୁ ନୀତି କାର୍ଯ୍ୟ ସମ୍ପନ୍ନ ପରେ ସେଠି ବସନ୍ତି, ବସିକି ସେଠି ଅବିର ଲାଗି କରାଯାଏ, ଫୁଲମାଳା ଦିଆଯାଏ, ଅବିର ଲାଗି କରାଯାଏ, କରାଯାଇକି ସେ ମେଲଣକୁ ଆସନ୍ତି। ମେଲଣରେ ଏଇ ଯେଉଁ କନକ ବେଦୀ ଉପବେଶନ କରନ୍ତି, ଅନ୍ୟ ବିମାନମାନେ ଆସି ପହଞ୍ଚନ୍ତି, ତାପରେ ଭୋଗ ଲାଗି କରାଯାଏ, ଆଳତି ହୁଏ, ଆଳତି ପରେ ଠାକୁର ପୁଣି ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ସେଠି ଯେଉଁ ଆମର ମହାସ୍ନାନ ହେଇ ପ୍ରଭୁ ମହାସ୍ନାନ କରାଯାଇ ପୁଣି ସିଂହାସନକୁ ଯାଆନ୍ତି, ସିଂହାସନରେ ନୀତି କାର୍ଯ୍ୟ ସମ୍ପନ୍ନ ହୁଏ, ନୀତି କାର୍ଯ୍ୟ ସମ୍ପନ୍ନ ପରେ ପୁନର୍ବାର ପୁଣି ବିମାନକୁ ଆସନ୍ତି, ବିମାନକୁ ଆସିକି ପୁଣି ସେଠି ଆରାଧନା ପୂର୍ବକ ଯାଆନ୍ତି ଆଉ ଅନ୍ୟ ମେଲଣକୁ ଯାଆନ୍ତି, ଓଳକଣା ମେଲଣକୁ ଯାଆନ୍ତି। ଆଜିର ଦିନରେ ଏଇଟା ହେଉଛି ଐତିହ୍ୟ, ପରମ୍ପରା ଐତିହ୍ୟ।
Thank you.